ନିର୍ବାଚନ ମଣ୍ଡଳୀର ଶିଖରଚଣ୍ଡୀ ନଗର କ୍ଲଷ୍ଟର 3ର ମମତା ରେଡ୍ଡିଙ୍କର ରାସ୍ତାର ସମସ୍ୟା ଥିଲା ଏବଂ ସେ ସମସ୍ୟା ସମାଧାନ ହୋଇଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ଅଳ୍ପ କିଛି ଦୂରରେ ଏକ ନମ୍ବର ୱାର୍ଡ଼ର ଶିଖରଚଣ୍ଡୀ ନଗରରେ ମମତା ରେଡ୍ଡିଙ୍କର ରାସ୍ତାର ପ୍ରୋବ୍ଲେମ ଅଛି। ରୋଡ଼ ମାନେ ପ୍ରତିବର୍ଷ ସେ ଆମେ ଇଲେକ୍ସନ୍ ଦେଉଛୁ କିନ୍ତୁ କୌଣସି ତ କାମ ହେଉନି। କିନ୍ତୁ ବର୍ତ୍ତମାନ ଯେଉଁ ରୋଡ଼ କାମ ହେବା ପାଇଁ ବଜେଟ୍ ବି ଆସିଥିଲା 1,73,40,000, କିନ୍ତୁ କୌଣସି କାମ ହେଲା ପରେ କାହିଁ ଆମକୁ ତ ଦେଖାଯାଉନୁ କି ଦେଖିବାକୁ ବି ପାଉନୁ। କିନ୍ତୁ ତାର ବୋର୍ଡ଼ ମରାହେଇଛି ଯେ କାମ ହେଇଯାଇଛି, ମେୟର ଡେପୁଟି ମେୟର ମନୋରଞ୍ଜନ ମେୟର କର୍ପୋରେଟ ସବୁ ଆସିକି ଉଦ୍ଘାଟନ ବି କରିଛନ୍ତି କାମ ହେଇଗଲା ପରିକା। କିନ୍ତୁ ଯେଉଁଠି ବି ଦେଖିଲେ ଖାଲି ଗାତ, ବର୍ଷା ପାଣି ସବୁ ପଡ଼ିଥିବ, ସବୁବେଳେ ବର୍ଷା ଦିନେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ସେଇ ଏକା ଗୋଟିଏ ରୋଡ଼ରେ ଯେଉଁ ଲୋକ ଯିବା ଆସିବା ବି କରୁଛନ୍ତି, ରାସ୍ତା ଉପରେ ବହୁତ ଦିନ ହେଲା ରାସ୍ତା ଯାକ ପଡ଼ିକି ଥିଲା, କିଛି କାମ ବି ହେଉନଥିଲା। ଏବେ ମ୍ୟୁନିସିପାଲ ନୀତି ମ୍ୟାଡ଼ାମ ଆଉ ଆମ ଗାଁର କିଛି ଲୋକ ଯାଇକି ଆପ୍ଲିକେସନ୍ ବି ଦେଇଥିଲୁ, ଏବେ କିଛି କିଛି କାମ ବି ହେଲାଣି, ଯେହେତୁକି 1,06,00,000 କାମ ହେଲାଣି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଶିଖରଚଣ୍ଡୀ ନଗର କ୍ଲଷ୍ଟର 3ର ଏକା ମମତା ରେଡ୍ଡିଙ୍କର ସମସ୍ୟା ନଥିଲା ରାସ୍ତାର ସମସ୍ୟା, ତ ଏଣ୍ଟାୟର ଗାଁରେ ଯେତିକି ଲୋକ ବସବାସ କରୁଥିଲେ ସମସ୍ତଙ୍କର ମଧ୍ୟ ସେ ସମସ୍ୟା ଲାଗିକି ରହିଥିଲା। ଆମେ ପ୍ରଥମେ ଯାଇକି ମ୍ୟୁନିସିପାଲିଟି ଯାଇକି ଆପ୍ଲିକେସନ୍ ଦେଲୁ, କିଛି ଲୋକ ମଧ୍ୟ ଯାଇଥିଲେ ଗାଁର ଆଉ ମମତା ରେଡ୍ଡି ମଧ୍ୟ ନିଜେ ଯାଇଥିଲେ। ଆପ୍ଲିକେସନ୍ ଦେଲା ପରେ ଯେଇ ତାଙ୍କର ଫିଲ୍ଡ ଅଫିସରମାନଙ୍କୁ ଫିଲ୍ଡକି ପଠାଇଥିଲେ ଏବଂ ଭେରିଫିକେସନ୍ କରିକି ନେଇକି ଦେଇଥିଲେ, ତାପରେ ଟେଣ୍ଡର ଦେଲେ ଆଉ ବିଲ୍ ପାସ୍ ହେଲା। ତାପରେ କାମ ଚାଲିଲା 6,00,000 କାମ ହେଇଗଲା। ତାପରେ ଆଜି ଲୋକ ସମସ୍ତେ ଖୁସିରେ ଅଛନ୍ତି ଏବଂ ଭଲରେ ଯିବା ଆସିବା ମଧ୍ୟ କରୁଛନ୍ତି। ମୁଁ ନିତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।